जय जगन्नाथ संग मैंने मो भाई मैंने भौनी मैंने जे भी मोर सब देखुं सब्सक्राइबर अच्छा जितेक बहुत तो ना जीक अच्छा से जय जगन्नाथ समस्त को नमस्कार। देखिए आज चल देखा एमती कौन कर स्त्री कौन करशा कर जगन्नाथ आपन सब भल रखते मत भी दुखे सुखे रखिंट आज आम कर छतु पोड़ा कौन एटा माँ कर तुम्हें ସୁନା ଆସିବ ଖାଲି ବାହାରକୁ ବୁଲିବ ଘିରି ଘିରି ଚକର କାଟିବ ଇଏ ଗୋଟେ ଅଛି ମଙ୍ଗୁଳିଆ ଲକ୍ଷ୍ମଣ ଇଏ ଲକ୍ଷ୍ମଣ ହଁ କୁହନ୍ତୁ ଭିଡ଼ିଓ ଅଛି ପୁରା ହେଇଟି ଚାଲିଛି ପୁରା ହଁ କ'ଣ କଲ ପିଆଜ ଟିକେ କାମୁଡ଼ ଆଉ ଟିକେ ରସୁଣ ଦେଲାନି ରସୁଣ କଣ୍ଟିଟି କମ୍ ରହିବ ପିଆଜ କଣ୍ଟିଟି ଅଧିକ ରହିବ ଓଲଟା ମୁଁ କମ୍ କାଟିଛି ପିଆଜ ଛତୁକୁ ଦେଖିକି ଯେତିକି ଛତୁ ସେତିକି ପିଆଜ ରଖିବା ରସୁଣ ଠିକ ରଖିଛି ତ ବାପ ରସୁଣ ଏମିତି ହିଁ ଚପ୍ ଚପ୍ କରି କଟା ହବ ଆଉ ଲଙ୍କା ରସୁଣ ଆଉ ଚପ୍ କଟା ହେଇଥାନ୍ତା ତୋ ମୁହଁ କରିଦବୁ ଏମିତି ଆଉ ଲୁଣ ଦେଇଛ ଆଜ୍ଞା ଦେଖନ୍ତୁ ଛତୁ କାଟିଦେବେ ପିଆଜ କାଟିଦେବେ ଏମିତି କଟା କଟା କରିଦେବେ ଲଙ୍କା ଟିକେ ଛୋଟ ଛୋଟ କାଟିବେ ଛତୁର ସାଇଜ ଦେଖନ୍ତୁ କେତେ କେମିତି କଟା ହେଇଛି ଏଇଟା ଛତୁର ସାଇଜ ଏମିତି କରିବେ ତା ଦେହରେ ଲୁଣ ପଡ଼ିବ ହଳଦୀ ପଡ଼ିବ ସୋରିଷ ତେଲ ପଡ଼ିବ ଟିକେ ମସଲା ପଡ଼ିବ ମୁଁ ଏଠି MDH ମିଟ୍ ମସଲା ରଖିଛି ହେଲା କି ଟିକେ ପଡ଼ିବ ଚୁଲି ରୋଷେଇ ତ ସବୁଠୁ ବେଷ୍ଟ ରୋଷେଇ ଚୁଲି ଆମର ଲାଗିକି ରଖା ହେଇଛି ପୋଡ଼ା ହେଇଛି ଚୁଲି ରୋଷେଇ ଚୁଲି ରୋଷେଇ ଚୁଲି ରୋଷେଇକୁ ସମସ୍ତେ ମିସ୍ କରିବେ ହଉ ଗୋଳେଇ ଦିଅ ଲୁଣ ପକେଇବ ହଳଦୀ ପକେଇବ ଏମଡିଏଚ୍ ମିଟ୍ ମସଲା ଲୋକଙ୍କୁ ଦେଖେଇ ଦେଇଛି ମୁଁ ଏମଡିଏଚ୍ ର ଚିକେନ୍ ପାଉଡର୍ ବି ଭଲ ହେଇଥାନ୍ତା ଆଜି ଆଣିନୁ ହଉ ପକେଇ ଗୋଳାଓ ଏତିକି ପକଉଛି ଦେଖନ୍ତୁ ଏଥିରେ ଲୁଣ ହଳଦୀ ଆଉ ଲଙ୍କା ଗୁଣ୍ଡ ପଡ଼ିସାରିଛି ଯେହେତୁ ମୁଁ ଉଠିକି ଗଲିନି ସେଥିପାଇଁ ସିଏ ହିଁ ଗଲେ ତ ଏଇଟା ହେଉଛି ଜିରା ପାଉଡର୍ ଯେତିକି ପକେଇଛି ସୋରିଷ ତେଲ ସଫିସିଏଣ୍ଟ ହେଇଯିବ ୟାକୁ ଆପଣଙ୍କ ଘରେ ଯଦି ଚୁଲି ନାହିଁ ତ ଆପଣ ଏଇଟା ପ୍ରେସର୍ କୁକର୍ରେ ବି କରିପାରିବେ କଦଳୀ ପତ୍ର ଦେବା ଦରକାର ନାହିଁ କଖାରୁ ପତ୍ରକୁ ପୁରା ଚିରିଦେବେ ଧୋଇଦେବେ ଚିରିଦେବେ ୟା ଭିତରେ ଆଡ଼ କରି ଗୋଳେଇକିରି ସବୁତକ ପ୍ରେସର୍ କୁକର୍ରେ ପକେଇଦେବେ ଆଉ ଟିକେ ସୋରିଷ ତେଲ ପକେଇଦେବେ ତାପରେ ପ୍ରେସର୍ କୁକର୍ ଦେଇଦେବେ ତାପରେ ପାଞ୍ଚଟା କିଛି ପାଣି ଦେବା ଦରକାର ନାହିଁ କଖାରୁ ପତ୍ରରୁ ପାଣି ବାହାରିବ ଆଉ ଏଥିରୁ ଛତୁରୁ ତ ପାଣି ବାହାରେ ଠିକ୍ ଅଛି ସବୁଥିରୁ ପାଣି ବାହାରିବ ବହୁତ ସାରା ପାଣି ବାହାରିବ ଏମିତିକି ଆପଣ ପାଞ୍ଚଟା କି ଛଅଟା ହୁଇସେଲ୍ ଦେଇଦେବେ ପାଞ୍ଚଟା କି ଛଅଟା ହୁଇସେଲ୍ ଦେଇଦେବେ ଓକେ ତାପରେ କ'ଣ କରିବେ ନା ଇଏ ହଁ ଯେତେବେଳେ ହୁଇସେଲ୍ ସରିଯିବ ଗ୍ୟାସ୍ଟା ସରିଯିବ ତାପରେ ଆପଣ ତାକୁ କାଢିକି ଯେତକ ପାଣି ଅଛି ତାକୁ ଗ୍ୟାସ୍ଟା ସରିଯିବ ମାନେ ଗ୍ୟାସ୍ ସେଇ ରୋଷେଇରେ ଗ୍ୟାସ୍ ଶେଷ ଆଉ କ'ଣ ପ୍ରେସର୍ କୁକର୍ ବାହାରିବା ଯାଏ ଅପେକ୍ଷା କରିବ ତାପରେ ତାକୁ ଖୋଲିବ ଢାଙ୍କୁଣି ସେମିତି କହୁନ ବହୁତ ସାରା ପାଣି ମିଳିବ ତ ତାକୁ ସେ ପାଣି ମାରିବାର ଅଛି ଠିକ ଅଛି ଲାଷ୍ଟ ପର୍ଯ୍ୟନ୍ତ ତ ସେଟା ବହଳିଆ ହେଇଗଲା ବହୁତ ଟେଷ୍ଟି ଲାଗେ ଲୁଣ ଚାଖିଦେବେ ହଁ ବାସ୍ ଲୋକ ଭାବିବେ ଗ୍ୟାସ୍ ସରିବା ଯାଏ ଅପେକ୍ଷା କରିବ ମାନେ ସେ ପୁରା ଗ୍ୟାସ୍ ସରିବ ଯେତେବେଳେ ସେ ପୋଡ଼ିକି ଧୂଆଁ ହେଇଯାଇଥିବ ନା ଏଇଟା ରେଡ଼ି ହେଇଗଲା ଧୁଅନ୍ତୁ ରେଡ଼ି ହେଇଗଲା ଏବେ ଆମେ ୟା ଉପରେ ଏଇଟା ପାରିବା ୟାକୁ ଆମେ କେମିତି କ'ଣ କରୁଛି କୁହ ହଁ କଦଳୀ ପତ୍ର ଟାଣ ଥିବ ନା ତାକୁ ଟିକେ ତେଲ ମାରିକି ଗରମରେ ସେକିଦେଲେ ସେଟା ବୁଝିଲେ କି ସେଇଟା ନରମ ହେଇଯିବ ତାପରେ ଚାରିଆଡ଼େ ତାକୁ ବାନ୍ଧି ପାରିବେ ସୁବିଧା ହବ ବାନ୍ଧିବା ପାଇଁ ନହେଲେ ଟାଣ ଟାଣ ହବ ପତ୍ର ଫାଟିଯିବ ଏ ପତ୍ରରେ ମରା ହେଇନି ତେଲ ଯୋଡ଼େ ପୁଡ଼ିଆ କରିବୁ ଟି
ନାଇଁ ଗୋଟେ ଗୋଟିଏ ହିଁ ହବ ଗୋଟିଏ ଏଡ଼େ ବଡ଼ ଆଉ ପତ୍ର କଦଳୀ ପତ୍ର ନାଇଁ ସବୁ ଯାହା ଆମେ ଏଇ ତକ ବା ତାକୁ କାଟି କ୍ଲିକ କରି ହେଇଯିବ ଏଇ ତକରେ କିନ୍ତୁ ଆପଣ ତ ପ୍ରେସର କୁକର କରିବେନି କି ଏଗୁଡ଼ା ସବୁ ବାହାର କରିଦେବେ ଏ ସିରା ଗୁଡ଼ା ଏଗୁଡ଼ା ସବୁ ସିଝେନି ନା ହଁ ଦେଖନ୍ତୁ ଇଏ କଖାରୁ ପତ୍ର ପଡ଼ିଗଲା ପଡ଼ିକି ସାଇଜ ସୁଇଜ ହେଇଗଲା ତାପରେ ଦିଆହେଉଛି ବାଗେଇ କରି କେମିତି କ'ଣ ଦେଉଛି ସେ ରହିଥା ରହିଥା ଆକୁ କାଢ଼େ ଆକୁ କାଢ଼େ କାଢ଼େ ମଝିରେ ଆଗ ଦିଏ ଗୋଟେ ମଝିରେ ପକା ବୁଝିଲା ଏଠି ଖାପକୁ ଖାପ ବାନ୍ଧିବୁ ରହିଲା ଦେ ଦେଖ ବନ୍ଧା ବେଳକୁ ଦେଖ ମୁଁ କରିଦେଉଛି ଭିଡ଼ିଓ ମୋତେ ଏବେ ଇଏ ବନ୍ଧା ହବ ଆଣ ତଳୁ ଆଣ ଇଏ ବନ୍ଧା ହେଇଗଲା ଏବେ ଆକୁ ସୂତାରେ ବାନ୍ଧିବ କଦଳୀ ପତ୍ରରେ ପୁରେଇବା ଆରେ ସେଟ ବାନ୍ଧିକି ଗୋଟେ ପ୍ଲେଟଟେ ଭରେଇ ଦେ କଟ କଟ କରି ଯାଇ କାଟିବ କାଉ ମାନେ ଗଡ଼ ଗଡ଼ କରି ତତେ ମୁଁ କହିଛି ଗଡ଼ ଗଡ଼ କରି କାଟିବୁ ଏକାଥରେ ବଟାଣି ତାକୁ ଚାରିଆଡ଼େ ଗୁଡ଼େଇ ଦେବୁ ତାପରେ ତାକୁ ଗୁଡ଼େଇ ଦେଲେ ବାନ୍ଧିଲେ ଡବଲ ପଡ଼ିଯାଉ ହେଲା ଏବେ ଥୋଇବୁ ଚାଲ ସବୁ କାଢ଼ିଦେ ଯାଇ ଚୁଲିରେ ଥୋଇଦେ ହବନି ହବନି ସେ ହବ ହବନି ମା ମୁଁ କହୁଛି ଦେଖି ହଁ କାଢ଼ିଦେ ସେମିତି ଥୁଅ ହଁ ଥୁଅ ସବୁ ତାପରେ ଦେଇଦେ ପିମ୍ପୁଡ଼ି ଖାଇଯାଉଛନ୍ତି ମ୍ୟାଡ଼ାମ ତାପରେ ଥୁଅ ସେ କଥା ଗୁଡ଼ା ଦିଅ ଆଜ୍ଞା ଦେଖନ୍ତୁ ଏମିତି ସବୁ ଥୋଇଦେବେ ଚୁଲିରେ ଡାଇରେକ୍ଟ ନେଇ ଥୋଇଦେବେ ତାକୁ ବାନ୍ଧିଦେବେ ଆମର ଏଠି ହେଇକି କଢ଼ା ସରିଲାଣି ଦେଖିବା ତା ଭିତରେ କେମିତି ହେଇଛି ଦେଖିଦିଅନ୍ତୁ ଚାରିପଟ କାଢ଼ିବାଟା ଟିକେ ବହୁତ କଷ୍ଟ ହେଇଗଲା ବର୍ତ୍ତମାନ ମୁଁ ଏଥିରୁ କାଢ଼ି ସାରିଲିଣି ଯେହେତୁ ଗରମ ଥିଲା ତ ଏକା କରିହେଲାନି ତ ଦାସବାବୁ ତ ଏଠି ନାହାନ୍ତି ଦାସବାବୁ ଛାଡ଼ି ଛାଡ଼ିକି ପଳାଇଛନ୍ତି ମାର୍କେଟ ତ ଏଇଟା ହେଲା ମୁଁ ଆକୁ ଚକଡ଼ ଦେଇଛି ଆକୁ ଥଣ୍ଡା କରିକିରି ତ ଏବେ ବି ଧୂଆଁ ବାହାରୁଛି ତ ଚକଡ଼ ଦେଇଛି ଆଉ ଏଥିରେ ଯେଉଁ ସ୍ମେଲ୍ଟା ଆସୁଛି ଯେଉଁ ଚୁଲିର ତ ସେଇଟା ସବୁଠୁ ବଢ଼ିଆ ଲାଗୁଛି ଆଉ ଆପଣ ଚାହିଁଲେ ପଛରେ ଯଦି ଲୁଣ ଫୁଣ ହେଇନଥିବ ତ ଆପଣ ପକାଇକିରି ସେଥିରେ ଇଏ କରିପାରିବେ କିନ୍ତୁ ବେଟର ହେବ ଯଦି ଆପଣଙ୍କ ଚୁଲି ନାହିଁ ତାହେଲେ ଆପଣ ପ୍ରେସର କୁକର ୟୁଜ୍ କରିଦିଅନ୍ତୁ ସେଥିରେ ବହୁତ ବଢ଼ିଆ ହେବ ଆଉ ଟିକେ ପାଣି ମାରିଦେବେ ଆଉ ଗଲା ସରିଲା ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ କହିବେ ଆଉ ଲାଇକ୍ ଯେମିତି ହେଲେ କରିବେ ସବସ୍କ୍ରାଇବ୍ ବି କରିବେ ଧନ୍ୟବାଦ ରଖୁଛି ଜୟ ଜଗନ୍ନାଥ